ଆଜି ଥିଲା ମଙ୍ଗଳବାର। ସକାଳୁ ସକାଳୁ ଉଠି ଠାକୁର ପୂଜା ସାରି ଦେଇଥିଲି। ଆମ ଆକ୍ୱାଗାର୍ଡଟା ଖରାପ ହେଇଯାଇଥିଲା ବୋଲି ଆକ୍ୱାଗାର୍ଡଟିକୁ ସଜଡ଼ା ଯାଇଥିଲା। ତାପରେ ବାହାରେ ଦହିବରା ବାଲାକୁ ଦେଖି ମୁଁ ତାଙ୍କୁ ଟିକେ ଅଟକେଇ ଦେଇଥିଲି। ଦହିବରା ଖାଇଦେଇ ଝିଅକୁ ଯାଇ ଶୁଆଇ ଦେଇଥିଲି। ଆଉ ତାପରେ ଲାଗି ପଡ଼ିଲି ଲୁଗା ସଫା କାମରେ। ଆମ ୱାସିଂ ମେସିନ୍ଟା ଖରାପ ହେଇଯାଇଥିଲା, ସେଥିପାଇଁ ମୋତେ ଆଜି ହାତରେ ସଫା କରିବାକୁ ପଡ଼ିଲା। ବହୁତ ଦିନ ହେଲା ଅଭ୍ୟାସ ଛାଡ଼ି ହେଇଗଲାଣି, ସେଥିପାଇଁ ତ ଟିକେ କଷ୍ଟ ଲାଗୁଥିଲା। ଆଉ ତାପରର ଅବସ୍ଥା କିଛି ଝାଳରେ ଏମିତି ହେଇଥିଲା। ଏପଟେ ମାମାଙ୍କୁ ସବୁ ପରିବା ଦେଇ ଦେଇଥିଲି, ସେ ତରକାରୀ ପାଇଁ କାଟି ଦେଇଥିଲେ। ତାପରେ ମୁଁ ଚାଲିଗଲି ରୋଷେଇ ଘରକୁ ରୋଷେଇ ବସେଇବା ପାଇଁ। ତାପରେ ଭିନେଗାର ୟୁଜ୍ କରି ମୁଁ କ୍ଷୀରକୁ ଛେନା ଛିଡ଼େଇ ଦେଇଥିଲି। ଆଉ ବହୁତ ସାରା ଛେନା ବାହାରି ପଡ଼ିଥିଲା। ଏପଟେ ମୋର ପୋଇ ତରକାରୀ ରେଡ଼ି ହେଇଯାଇଥିଲା। ଆଉ ସେପଟେ ସମସ୍ତଙ୍କ ପାଇଁ ମୁଁ ପନିର ଭର୍ତ୍ତା ବନେଇ ଦେଇଥିଲି। ତରକାରୀ ହେଇସାରିଲା ପରେ ମାମାଙ୍କୁ ଟିକେ ଖାଇବାକୁ ଦେଇଥିଲି। ଆଉ ମାମା ତ କହିଲେ ପୁରା ବଢ଼ିଆ ହେଇଛି। ଆଉ ପ୍ରଶଂସା ଶୁଣି ତ ମୁଁ ଟିକେ ଖୁସି ହେଇଯାଇଥିଲି। ଝିଅକୁ ଗାଧେଇ ଦେଇ ରେଡ଼ି କରେଇ ଦେଇଥିଲି। ତାପରେ ମୁଁ ଚାଲିଗଲି ମାମାଙ୍କର ନଖ କାଟିବାକୁ। ମାମାଙ୍କ ନଖ କାଟିଦେଲି। ତାପରେ ଲଞ୍ଚ ଟାଇମ୍ ହେବାରୁ ସମସ୍ତେ ଖାଇବା ପାଇଁ ବସି ପଡ଼ିଥିଲୁ। 4ଟା ବେଳ ଟାଇମ୍ରେ ମୋ ଝିଅର ମୋର ଟିକେ ବାହାରେ ଯାଇ ବୁଲି ଆସିଥିଲୁ। ରହିଲି। ଜୟ ଜଗନ୍ନାଥ।